ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିସ୍ତୁକ ମାଡ଼, ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ଯୁବକ ହେଲେ ରୋହିତ କଲୋନୀର ବିଶାଳ ପ୍ରଧାନ। ସୂଚନାଯୋଗ୍ୟ ଗତ 5 ତାରିଖ ଦିନ ବିଶାଳ ସେହି ଅଞ୍ଚଳର ଅନ୍ୟ ଏକ ଗୋଷ୍ଠୀର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଆଜି ସକାଳେ ବିଶାଳ ଘରୁ ବାହାରୁଥିବା ବେଳେ 4 ଜଣ ଯୁବକ ତାଙ୍କୁ ଜବରଦସ୍ତ ଅଟକାଇ ନିକଟସ୍ଥ ଏକ ଆପାର୍ଟମେଣ୍ଟକୁ ନେଇଯାଇଥିଲେ ଏବଂ ସେଠାରେ ଏକ କୋଠରୀ ଭିତରେ ବନ୍ଦ କରି ମରଣାତକ ଆକ୍ରମଣ କରିବା ସହ ତାଙ୍କ ବାଇକ୍କୁ ଟାଙ୍ଗିଆରେ ହାଣି ସେହି ଆପାର୍ଟମେଣ୍ଟରେ ବନ୍ଦୀ କରି ରଖିଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେହି ଆପାର୍ଟମେଣ୍ଟରେ ପହଞ୍ଚି ବିଶାଳଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏଥିସହ ଥାନାରେ ଏକ ମାମଲା ରୁଜୁ କରି ଆକ୍ରମଣରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ସମ୍ପୃକ୍ତ 4 ଜଣ ଯୁବକ ହେଲେ ଗୋରଖଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀନାରାୟଣ ପ୍ରଧାନ, ସନ୍ଦୀପ କୁମାର ପ୍ରଧାନ ଓ ଆଶିଷ କୁମାର ପ୍ରଧାନ। ଉକ୍ତ ଘଟଣାର ତଦନ୍ତ ଏବେ ସୁଦ୍ଧା ଚାଲିଥିବା ବେଳେ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ଜଣାପଡ଼ିଲେ ତାଙ୍କୁ ଗିରଫ କରାଯିବ ବୋଲି ଆଡିସନାଲ ଏସ୍ପି ରାମ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ମୋ ଗାଡ଼ି ମୋତେ ଗାଡ଼ିରେ ମୁଛିକି ତମ ଗାଡ଼ିରେ ବସେଇ ତମେ ତାଙ୍କର ଆପାର୍ଟମେଣ୍ଟ ପାଖକୁ ନେଲେ। ସେଠି ମୋତେ ପୁରା ଗେଟ୍ ଚାପିଲେ ପ୍ରାଣ ଉପରେ ମୋତେ ମାରିଲେ। ଡେଲି ହେଇଛି ଯେ ଗତ 4 ତାରିଖ ଦିନ ଆମ ରୋହିତ କଲୋନୀରେ ଛୋଟ ୟଙ୍ଗ ପିଲା ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଟିକେ ହେଇଥିଲା, ତା ପାଇଁ ଗୋଟେ କେସ୍ ହେଇଥିଲା 4 ତାରିଖ ଦିନ। ଏବଂ 4 ତାରିଖର କେସ୍କୁ ନେଇକି ଆଜି ତାଙ୍କ ଭିତରେ ଆଉ ଥରେ ଟିକେ ପାଟିତୁଣ୍ଡ ହେଇଛି ଏବଂ ତା'ର ଅପୋଜିଟ୍ ପାର୍ଟିରେ ତାଙ୍କୁ ଆସଲ୍ଟ କରୁଛନ୍ତି। କଲାପରେ 4 ଜଣଙ୍କୁ ଆମେ ଡିଟେନ୍ କରିଛୁ, କେସ୍ ହେଇଛି ଅଣ୍ଡର ଇନ୍ଭେଷ୍ଟିଗେସନ୍। ସେଇ ଯେଉଁ 4 ତାରିଖରେ ଯିଏ କମ୍ପ୍ଲେନ୍ ଆଣିଥିଲେ ସିଏ ଏକ୍ୟୁଜ୍ ଅଛନ୍ତି ଏବେ ଏହି କେସ୍ରେ, ସେଇଟା ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଛି। ରାୟଗଡ଼ାରୁ ସିଦ୍ଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।